ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ହଁ ସାଙ୍ଗମାନେ, ଆଜି କଥା ହେବା ଆମେ ଆଉ ଗୋଟେ ନୂଆ ଟପିକ୍ରେ। ଠିକ୍ ଅଛି? ମୋ ମତାମତ, ଆପଣମାନଙ୍କର ମତାମତ କେତେ ପରସେଣ୍ଟରେ ମ୍ୟାଚ୍ ହେଉଛି, ଆସନ୍ତୁ କଥା ହେବା। ଆଉ ହଁ ସାଙ୍ଗମାନେ, ଏବେ ଯାଏ ବି ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଭୁଲିବେନି। ହଁ, ଆଜି ଆମେ ଡିସ୍କସନ୍ କରିବା ଏ ସମାଜ କ'ଣ ଆଉ ଶାଶୁ ବୋହୂର ସମ୍ପର୍କକୁ ନେଇ ଏ ସମାଜର ପରିବର୍ତ୍ତନ, ଗୋଟେ ସ୍ୱାମୀର ପରିବର୍ତ୍ତନ, ଗୋଟେ ଝିଅର ପରିବର୍ତ୍ତନ ଆଉ ପୁରା ଫ୍ୟାମିଲିର ପରିବର୍ତ୍ତନ କ'ଣ, ଆମେ ସେଇ ଟପିକ୍ରେ କଥା ହେବା। ଦେଖନ୍ତୁ ମୋ ପୁଅକୁ, ଏତେ ଦୁଷ୍ଟ। କହିଦେଲ ହାଇ, ହ୍ୟାଲୋ। କୌଣସି ବି ସମ୍ପର୍କ, ଏମିତି ବାପା ମାଆର ହେଉ, ଭାଇ ଭଉଣୀର ହେଉ, ପୁଅ ଝିଅର ହେଉ, କିମ୍ବା ସ୍ୱାମୀ ସ୍ତ୍ରୀଙ୍କର ହେଉ, ଶାଶୁ ବୋହୂଙ୍କର ହେଉ କିମ୍ବା ଶ୍ୱଶୁର ବୋହୂଙ୍କର ହେଉ, କୌଣସି ବି କଳହ, କୌଣସି ବି ସମ୍ପର୍କର କଳହ କେବେ କଳହରୁ ଆରମ୍ଭ ହୋଇନଥାଏ। କିଛି ଭୁଲ ବୁଝାମଣା ପାଇଁ ସବୁ କିଛି ସମ୍ପର୍କ ବହୁତ ଦୁର୍ବଳ ହେଇଯାଇଥାଏ, ଭାଙ୍ଗି ବି ଯାଇଥାଏ ମଧ୍ୟ। କଥାରେ ଅଛି ସାଙ୍ଗମାନେ, ଶ୍ୱଶୁର ଯଦି ବାପ ସମାନ, ହଁ, ଶ୍ୱଶୁର ଯଦି ବାପ ସମାନ, ଝିଅ ମଥାରେ ଓଢ଼ଣା କାହିଁକି? କ'ଣ ବାପ ଘରେ ଝିଅ ଓଢ଼ଣା ଦେଇ ବସେ କି? ନା, ବାପା ତ ବାପା ନା, ବାପାଙ୍କୁ ସମ୍ମାନ କରିବା ଦରକାର, ଭଲ ପାଇବା ଦରକାର, କିନ୍ତୁ ଓଢ଼ଣା କ'ଣ ପାଇଁ? ଯେହେତୁ ସେ ଶ୍ୱଶୁର। ତାହେଲେ ଶ୍ୱଶୁର କେବେ ବାପା ହେଇପାରନ୍ତି ନାହିଁ। ମୁଁ କହୁନି ସବୁ ଶ୍ୱଶୁର ସେମିତି ହେଇଥିବେ, ଥିବେ 95% ଶ୍ୱଶୁର। ଶ୍ୱଶୁର ଆଗରେ ବହୁ ଓଢ଼ଣା ଦେବା ଦରକାର। ଯଦି ଓଢ଼ଣା ନଦେଲା ସେ ଝିଅ, ତ ବାପା ମା କିଏ ସଂସ୍କାର ଶିଖେଇଛନ୍ତି? ତୋତେ ସଂସ୍କାର ଜଣା ନାହିଁ? କୋଉ ଭଳି ବାପା ମା ସଂସ୍କାର ଶିଖାନ୍ତି? ଗୋଟେ ଝିଅକୁ ଜନ୍ମ ହେଲା ପରେ ଗେହ୍ଲା କରିଥାନ୍ତି, ପାଠ ପଢ଼େଇଥାନ୍ତି, ଛାଞ୍ଚୁଣି ଖଡ଼ିକା ନ ଧରେଇ ତାକୁ ସ୍ଲେଟ୍ ଖଡ଼ି ଧରେଇଥାନ୍ତି, ସେଇ ବାପା ମାଆଙ୍କ ଝିଅଙ୍କ କଥା ଆପଣ କହୁଛନ୍ତି ନା? ଆପଣ କ'ଣ ଆପଣମାନଙ୍କ ଝିଅ ଯେତେବେଳେ ଜନ୍ମ କରୁଛନ୍ତି, କ'ଣ ସଂସ୍କାର ଶିଖାଉଛନ୍ତି? ମୁଣ୍ଡରେ ଓଢ଼ଣା ଦେବା ଶିଖାଉଛନ୍ତି ନା ଖଡ଼ି ଧରିବା ଶିଖାଉଛନ୍ତି? ଥରେ ଭାବିକି ଦେଖନ୍ତୁ। ପ୍ରତ୍ୟେକ ଶ୍ୱଶୁରଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ଶ୍ୱଶୁରଙ୍କୁ ମୋର ଅନୁରୋଧ, ଥରେ ଭାବିକି ଦେଖନ୍ତୁ, ଆପଣଙ୍କ ଝିଅ ଆପଣଙ୍କ ବୋହୂ ଭିତରେ କ'ଣ ଏତେ ଫରକ? କ'ଣ ଟିକିଏ ହେଲେ ବି ଝିଅ ଭଳି ଭାବି ପାରିବେନି, ମାନି ପାରିବେନି ଯେ ଆପଣଙ୍କ ଝିଅ? ଆପଣଙ୍କ ଝିଅ ବି କାହା ଘରକୁ ବୋହୂ ହେଇକି ଯାଇଥିବ। ଆପଣ କ'ଣ ତା ଘରକୁ ଯାଇକି ଏମିତି ସଂସ୍କାରଟାକୁ ଶିଖେଇବେ? କ'ଣ କରିବେ, ମୋତେ କୁହନ୍ତୁ, କ'ଣ କରିବେ? ଠିକ୍ ସେମିତି ଶାଶୁ ଯଦି ମା ସମାନ, ହଁ ମ, ଶାଶୁ ଯଦି ମା ସମାନ, ଘରେ ଏତେ କଳହ କାହିଁକି? ଶାଶୁମାନେ ଏବେ ମୋତେ କହିବେ କି ବୋହୂମାନେ ତମେ କ'ଣ ଏତେ ଭଲ, ଏତେ ଭଲ ଯେ ଶାଶୁମାନେ ହିଁ କେବଳ କଳହ କରୁଛନ୍ତି, ବୋହୂମାନେ ଏତେ ଭଲ, ଏତେ ସଂସ୍କାରୀ? ନା, ମୁଁ ସେ କଥା କହୁନି ଆଜ୍ଞା। ପ୍ରତ୍ୟେକ ଝିଅ ବାହା ହେଲା ପରେ, ଛୁଆ ମା, ଛୁଆ ପିଲାଙ୍କର ମା ହେଲା ପରେ, ତାପରେ ଯାଇ ଗୋଟେ ଶାଶୁ ହୁଏ। ସିଏ ବି ତ ଗୋଟେ ଝିଅ। ଆପଣଙ୍କୁ କ'ଣ ଆପଣ ଜଣା ନାହିଁ? ଆପଣ ତ ଫାଷ୍ଟ ଗୋଟେ ଝିଅ ହେଇଥିବେ, ତାପରେ ବୋହୂ ହେଇଥିବେ। ବୋହୂଙ୍କ କର୍ତ୍ତବ୍ୟ କ'ଣ, ବୋହୂମାନେ କେମିତି ରହିଲେ ଶାଶୁଙ୍କୁ ସମ୍ମାନ କରନ୍ତି, କେମିତି ଗୋଟେ ଘରେ କଳହ ନ ହେବ, ଆପଣମାନଙ୍କୁ କ'ଣ ଜମା ଜଣା ନାହିଁ? କୁହନ୍ତୁ, ଜଣା ନାହିଁ? ସେମିତି ଶାଶୁ, ପ୍ରତ୍ୟେକ ଶାଶୁ ଶ୍ୱଶୁରଙ୍କର ମୋର ବିନମ୍ର ଅନୁରୋଧ ଆଜ୍ଞା, ମୁଁ ଅନୁରୋଧ କରି କହୁଛି, ଆପଣଙ୍କ ଘରକୁ ଯେଉଁ ବୋହୂ ଆସୁଛି ନା, ଆପଣ ଆଗ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ। ଆପଣଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ଜାଣିଛନ୍ତି? ଛୋଟ ମୁହଁରେ ବଡ଼ କଥା ମୁଁ କହୁନି, ମୋ ବୟସ ବହୁତ କମ୍, ହେଲେ ବି ମୋ ଏକ୍ସପେରିଏନ୍ସରୁ ମୁଁ କହୁଛି, ଆପଣ ଆପଣଙ୍କ ବୋହୂକୁ ପ୍ରଥମେ ଗୋଟେ ଝିଅର ମର୍ଯ୍ୟାଦା ଦିଅନ୍ତୁ। ଗୋଟେ ଝିଅକୁ ଯେମିତି ଗେହ୍ଲା କରୁଛନ୍ତି, ସେମିତି ଗେହ୍ଲା କରନ୍ତୁ। କାରଣ ଗୋଟେ ନୂଆ ବୋହୂ ଆପଣଙ୍କ ଘରେ ପାଦ ଦେଇଦେଉ, ଆପଣଙ୍କର ପସନ୍ଦ ନାପସନ୍ଦ କିଛି ତ ଜାଣିନଥିବ ନା। ଟିକେ ତ ତାକୁ ଟାଇମ୍ ଲାଗିବ, ଟିକେ ତ ତାକୁ ଟାଇମ୍ ଲାଗିବ ସମସ୍ତଙ୍କ ମନ ନେଇ ଚଳିବା ପାଇଁ। ଟିକେ ତ ଟାଇମ୍ ଲାଗିବ ଆପଣଙ୍କୁ କ'ଣ ପସନ୍ଦ ନାପସନ୍ଦ ଜାଣିବା ପାଇଁ। ଟିକେ ତ ଟାଇମ୍ ଲାଗିବ ସବୁ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ନେଇକି ଚାଲିବା ପାଇଁ। କାହିଁକିନା ଗୋଟେ ଝିଅ ଜୀବନ ଆଜ୍ଞା ଭାରି କଷ୍ଟ, ଭାରି କଷ୍ଟ ଆଜ୍ଞା। ଗୋଟେ ଘରେ ଜନ୍ମ, ଗୋଟେ ଘରେ ତା ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ସଫର। ଯେଉଁଭଳି ଆପଣଙ୍କ ଝିଅ ଝିଆରୀ ଶାଶୁ ଘରେ ଯାଇ ଭଲରେ ରହୁ ବୋଲି ଆପଣ ଚାହୁଁଛନ୍ତି, ଠିକ୍ ସେଇଭଳି ଆଜ୍ଞା ନିଜ ବୋହୂକୁ ମଧ୍ୟ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ସିଏ ବି ଆଉ କାହାର ଝିଅ। କ'ଣ ରଖିବେ ନା? କେଉଁଠି ବି ମୋର ତ୍ରୁଟି ଥିଲେ କ୍ଷମା କରିବେ। ନିଶ୍ଚିତ ଆପଣଙ୍କ ମତାମତ ଜଣେଇବେ। ରହିଲି, ଜୟ ଜଗନ୍ନାଥ। ଗୋଟେ ଝିଅ କ'ଣ କେବେ ବୋହୂ ହେଇପାରିବ? ନିଶ୍ଚିତ ହେବ। କିନ୍ତୁ ବୋହୂ କ'ଣ ଗୋଟେ ଝିଅ ହେଇପାରିବ? କ'ଣ ଠିକ୍ କହିଲେ ନା? କିନ୍ତୁ ଗୋଟେ ପୁଅ ଘରର ଜ୍ୱାଇଁ ହେଇପାରିବ, ଜ୍ୱାଇଁ ହେଇ ମଧ୍ୟ ପୁଅର ମର୍ଯ୍ୟାଦା ପାଇବ। କିନ୍ତୁ ଠିକ୍ ସେଇଭଳି ତାଙ୍କ ଘରେ ଯାଇ ଗୋଟେ ଝିଅ ବୋହୂ ହେଇସାରିଲା ପରେ ବୋହୂ ହେଇ ରହିବ, କେବେ ଝିଅ ହେଇପାରିବନି। କ'ଣ ପାଇଁ ଏମିତି? କ'ଣ ପାଇଁ ଏମିତି? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ। ସାଙ୍ଗମାନେ, ମୋ ମତରେ କୌଣସି ବି ପରିବର୍ତ୍ତନ ଆଗ ନିଜ ଫ୍ୟାମିଲି ମାନେ ନିଜ ଘରୁ ଷ୍ଟାର୍ଟ କରିବା ଦରକାର। ତାପରେ ଆମ ପାଖରେ ଥିବା ଗାଁ, ବସ୍ତି, ପଡ଼ୋଶୀ, ସମ୍ପର୍କୀୟ ସମସ୍ତଙ୍କ ପରିବର୍ତ୍ତନ କଥା ଚିନ୍ତା କରିବା। କିନ୍ତୁ ନିଜ ପରିବର୍ତ୍ତନ ଆଗ ନିଜେ କରିବା ଦରକାର। ସାଙ୍ଗମାନେ, କ'ଣ ଠିକ୍ କହୁଛି ନା? ଶୁଣନ୍ତୁ, ନିଜ ପରିବର୍ତ୍ତନ ନିଜେ କଲେ ସିନା ଅନ୍ୟମାନଙ୍କ ପରିବର୍ତ୍ତନ ଦେଖିବା। ଫାଷ୍ଟ ଯେତେବେଳେ ଆମେ ଏମିତି ଆଙ୍ଗୁଠି ଦେଖାନ୍ତି ନା, ଫାଷ୍ଟ ଗୋଟେ ତ ତାଙ୍କ ଆଡ଼କୁ ଯାଏ, ଆଉ ଚାରୋଟି ଆଙ୍ଗୁଳି କାହା ଆଡ଼କୁ ଆସେ? ଚିନ୍ତା କରୁଛନ୍ତି ନା କ'ଣ? ସତ କହୁଛି ନା? ସପୋର୍ଟ କରିବେ। ଯଦି କିଛି ଭୁଲ କହୁଥିବି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।